ପିଲାମାନେ ଭଲରେ ଥିବ। ଏହି ଭିଡିଓର ବିଷୟବସ୍ତୁ ଏହିପରି ଯଥା ବିଗ୍ ବ୍ୟାଙ୍ଗରେ ସୂର୍ଯ୍ୟର ସୃଷ୍ଟି ହେଲା। ସୂର୍ଯ୍ୟର ଚାରିପାଖରେ ଘୁରି ବୁଲୁଥିବା ପିଣ୍ଡ ଗ୍ୟାସ୍ ଥଣ୍ଡା ହୋଇ ପରସ୍ପର ସହ ଏକତ୍ରିତ ହୋଇ ଆଷ୍ଟରଏଡ୍ ସ୍ମଲ୍ ପ୍ଲାନେଟ୍ସ ତିଆରି କଲେ। ଆଜିଠାରୁ 6.4 ବିଲିୟନ ଇୟର୍ସ ପୂର୍ବରୁ ଏହିମାନେ ପରସ୍ପର ସହ ଏକତ୍ରିତ ହୋଇ ପୃଥିବୀର ଉତ୍ପତ୍ତି ହେଲା ଏବଂ ଏକ ବଡ଼ ଗ୍ରହର ପୃଥିବୀ ସହ ଧକ୍କା ହେବା ଫଳରେ ସେଥିରୁ ବାହାରିଥିବା ଖଣ୍ଡ ସବୁର ମହାକାଶରେ ଏକତ୍ରୀକରଣରୁ ଆମ ଚନ୍ଦ୍ରର ଉତ୍ପତ୍ତି ହେଲା। କିନ୍ତୁ ପୃଥିବୀକୁ ସ୍ଥିରତା 4.5 ମିଲିୟନ ଇୟର୍ସ ପୂର୍ବରୁ ମିଳିଲା। ପୃଥିବୀ 3ଟି ସ୍ତରରେ ତିଆରି ହେଲା ଯଥା କୋର୍, ମାଣ୍ଟାଲ, କ୍ରଷ୍ଟ। କୋର୍ରେ ସବୁ ତରଳ ଅବସ୍ଥାରେ ଥାଏ। ଭାରୀ ପଦାର୍ଥ ଯଥା ଆଇରନ୍ କେନ୍ଦ୍ରରେ ସିଲିକେଟ୍ ହାଲୁକା ହୋଇଥିବାରୁ କ୍ରଷ୍ଟ ବା ଉପର ସ୍ତରରେ ରହିଥାଏ। ମାଣ୍ଟାଲରେ କଠିନ ଶିଳା ତଥା କଠିନ ଧାତୁ ସବୁ ନରମ ଅବସ୍ଥାରେ ଥାଏ। କ୍ରଷ୍ଟ ସବୁଠାରୁ ଉପରି ଭାଗ ବା ବାହାର ଭାଗ ଅଟେ। କ୍ରଷ୍ଟର ଉପରି ଭାଗରେ ଥିବା ଅଧା ମିନେରାଲରୁ ଜୀବାଂଶୁର ତିଆରି। 6ଟି ଅବସ୍ଥାରେ ପୃଥିବୀ ପର୍ଯ୍ୟାୟକ୍ରମେ ପରିବର୍ତ୍ତିତ ହୋଇଅଛି ଯଥା ବ୍ଲାକ୍, ଗ୍ରେ, ବ୍ଲୁ, ରେଡ୍, ହ୍ୱାଇଟ୍ ଟୁ ଗ୍ରୀନ୍। ପୃଥିବୀ ଅଧିକ ଶୀତଳ ହେବା ଦ୍ୱାରା ତଥା ଆଗ୍ନେୟଗିରିରୁ ଅଗ୍ନି ଉଦ୍ଦୀକରଣ ଦ୍ୱାରା ସୁପର କଣ୍ଟିନେଣ୍ଟାଲ ପ୍ଲେଟ୍ ତିଆରି ହେଲା। ତାହାର ନାମ ପାଞ୍ଜିଆ। ଏହା 240 ମିଲିୟନ ଇୟର୍ସ ପୂର୍ବେ ହୋଇଥିଲା। ଏହା 170 ମିଲିୟନ ଇୟର୍ସ ପୂର୍ବେ ଦୁଇ ଭାଗରେ ବିଭକ୍ତ ହୋଇ ଉତ୍ତର ପଟକୁ ଲାରାସିଆ ଓ ସାଉଥ ପଟକୁ ଗାଣ୍ଡୱାନା ଲ୍ୟାଣ୍ଡରେ ବିଭକ୍ତ ହେଲା। ବର୍ତ୍ତମାନ ନର୍ଥ ଆମେରିକା, ୟୁରୋପ, ଏସିଆ, ଇଣ୍ଡିଆକୁ ଛାଡ଼ି ଲାରାସିଆର ଅଂଶ ଏବଂ ଆଫ୍ରିକା, ଅଷ୍ଟ୍ରେଲିଆ, ମାଗାଡସ୍କିଆ, ସାଉଥ ଆମେରିକା, ଇଣ୍ଡିଆ, ଆଣ୍ଟାର୍କଟିକା ଗାଣ୍ଡୱାନା ଲ୍ୟାଣ୍ଡର ଅଂଶ ଅଟେ। ଏହିମାନଙ୍କୁ ନେଇ 7ଟି ବଡ଼ ଏବଂ 7ଟି ଛୋଟ ଟେକ୍ଟୋନିକ୍ ପ୍ଲେଟ୍ସ ଅଛି। ସେମାନଙ୍କ ମଧ୍ୟରୁ 3ଟି ବଡ଼ ପ୍ଲେଟ୍ ଯଥା ଆଣ୍ଟାର୍କଟିକା ନର୍ଥ ଆମେରିକା ଆଣ୍ଡ ୟୁରୋସିଆ ପ୍ଲେଟ୍ରେ ଅବସ୍ଥିତ। ଏମାନଙ୍କର ଚଳନ ଯୋଗୁଁ ପୃଥିବୀରେ ଭୂମିକମ୍ପ ଓ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଦୀକରଣ ହୋଇଥାଏ। ହିମାଳୟ ପର୍ବତ ମହାସାଗରମାନଙ୍କର ଉତ୍ପତ୍ତି ଏହି ଭୂଚଳନର ଯୋଗୁଁ ହୋଇଛି। ଏହି ଭୂଚଳନକୁ ପ୍ଲେଟ୍ ଟେକ୍ଟୋନିକ୍ସ କୁହାଯାଏ। ପୃଥିବୀର ଉତ୍ପତ୍ତି ଠାରୁ ଆଜି ପର୍ଯ୍ୟନ୍ତ ସମୟକୁ 4 ଭାଗରେ ବିଭକ୍ତ କରାଯାଇଛି। ଇଅନ୍ ଅର୍ଥ ଲମ୍ବା ସମୟ ସୀମା। ହାର୍ଡେନ୍ ଇଅନ୍ 4.5 to 4 ବିଲିୟନ ଇୟର୍ସ। 2 ଆର୍ଚିଆନ୍ ଇଅନ୍ 4 to 2.5 ବିଲିୟନ ଇୟର୍ସ। 3 ପ୍ରୋଟୋଜୋଇକ୍ ଇଅନ୍ 2.5 ବିଲିୟନ to 541 ମିଲିୟନ ଇୟର୍ସ। ଫାନେଟୋନୋଇକ୍ ଇଅନ୍ 541 ମିଲିୟନ ଟୁ ପ୍ରେଜେଣ୍ଟ ଡେ। ହାର୍ଡେନ୍ ଇଅନ୍ରେ ପୃଥିବୀ ଅଧିକ ଉତ୍ତପ୍ତ ଥିଲା କିନ୍ତୁ ଜୀବନ ତିଷ୍ଠିବା ଅସମ୍ଭବ ଥିଲା। ଆର୍ଚିଆନ୍ ଇଅନ୍ରେ ପ୍ରଥମ ଜୀବନର ଉତ୍ପତ୍ତି ହେଲା ଯଥା ମାଇକ୍ରୋ ଅର୍ଗାନିଜିମ୍। ପ୍ରୋଟୋଜୋଇକ୍ ଇଅନ୍ 2 ଭାଗରେ ବିଭକ୍ତ ଯଥା ନିଓ ପ୍ରୋଟୋଜୋଇକ୍ ଆଣ୍ଡ ମେସୋ ପ୍ରୋଟୋଜୋଇକ୍। ଏହି ସମୟରେ ଫସିଲ୍ସ ରିମେନ୍ସ ବ୍ୟାକ୍ଟେରିଆ ବ୍ଲୁ ଗ୍ରୀନ ଆଲିଜ୍ ଉତ୍ପନ୍ନ ହେଲା। ଏହି ସମୟରେ ଅମ୍ଳଜାନ ଉପରେ ନିର୍ଭରଶୀଳ ଜୀବ ଉତ୍ପନ୍ନ ହେଲେ। ଫେନୋଜୋଇକ୍ ଇଅନ୍ରେ ଅଧିକ ମାତ୍ରାରେ ଆନିମଲ ଆଣ୍ଡ ପ୍ଲାଣ୍ଟ ଲାଇଫ୍ ଉତ୍ପତ୍ତି ହେଲେ। ପୃଥିବୀରେ 1 ଟ୍ରିଲିୟନ 1ରେ 12ଟି ଶୂନ ଜୀବ ଅଛନ୍ତି। ସେମାନଙ୍କ ମଧ୍ୟରୁ 1 ଭାଗରେ 1000 ଭୋଗରୁ 1 ଭାଗକୁ ଆମେ ଚିହ୍ନଟ କରିଅଛୁ। ତେଣୁ ପିଲାମାନେ ଆହୁରି ଅନେକ କଥା ପରେ ଜାଣିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ବେଲ୍ ଆଇକନକୁ ଦବାଇ ଦେଲେ ମୋର ପରବର୍ତ୍ତୀ ଭିଡ଼ିଓକୁ ସହଜରେ ତଥା ଶୀଘ୍ର ଦେଖିପାରିବ। ରହିଲି, ବନ୍ଦେ ମାତରମ୍।